କ୍ଲାସିକ ଲେଖା ହେଇଛି ଗୋଟା ତା ସାଇଡ କି ଏଉଡା ନା ଏଇଟା ନୁହଁ ଗୋଟା ଗୋଟା ମାର ମୁଁ କହୁଛି ଏଇଟା କାଇଁ ସେଇ ଗୋଟା ମରା ହେଇଛି କୋଉଠି ଆଇଲାଣି କି ଅଲଗା ଏଇଟା ନା ଆସୁନି ଏଇଟା ଆସୁନି ଆଉ କିଛି ଅଲଗା କିଛି ଆସୁନି ଆଉ କିଛି ନାହିଁ ମୋର ଏଇ ତିନିଟା ହିଁ ଦେଖେଇଲା ଏଇଟା ଦେଖେଇଲା ଏଇଟା ଦେଖଉଛି ଆଚ୍ଛା ଆଚ୍ଛା କ୍ଲାସ କୋଡ ହଉନି ଆଉ ଠିକ ଅଛି ତ ସେଗୁଡା ଫାଷ୍ଟ ଯୋଉଟା ଥିଲା ସେଗୁଡା କର କ୍ଲାସ କୋଡ ର୍ୟାଙ୍କ ଦେଖଉଛୁ ଆଉ କିଛି ଦେଖଉନି ନୂଆ ଖେଳୁଛ ତ ସେଇଥିପାଇଁ ଦେଖଉନି ଆଉ ସେ କଣ ପଖାଳ ଖାଇଲେ ଯାଇକି ଗାଲି ଆସୁଛି ଭାରି ପସନ୍ଦ ହଁ ଭଲ ହଁ ଆମର ତ କାଇଁ ଉଡୁନି ଉଡିବ ଉଡିବ Tá sentindo a ଆମର energia? କଣ ମ୍ୟାପ ବି ଚେଞ୍ଜ ହଉନି ମ୍ୟାପ ଚେଞ୍ଜ ହଉନି ହବନି ନୂଆ ନୂଆ ଖେଳୁଛ ସେଥିପାଇଁ ହଉନି ହଉ ଚାଲ ଷ୍ଟାର୍ଟ କର ମୋର